ବଲାଙ୍ଗୀ ବନ୍ୟପ୍ରାଣୀ ରେଞ୍ଜ ଅଧୀନସ୍ଥ ଚିଲିକା ବାଲିପାଟପୁର ନିକଟ ବାବାଜୀ କୁଡ଼ିଆ ରିଙ୍ଗ ବନ୍ଧଠାରୁ କଇଁ ଫୁଲରେ ବିଷ ଦେଇ ପକ୍ଷୀ ଶିକାର କରୁଥିବା ବେଳେ ଜଣେ ଶିକାରୀକୁ ଗିରଫ କରିଛି ଟାଙ୍ଗୀ ବନ୍ୟପ୍ରାଣୀ ବିଭାଗ। ତା ନିକଟରୁ ଚାରୋଟି ମୃତ ଓ ଗୋଟିଏ ଛୁଆ ଜୀବିତ ବିଦେଶାଗତ ପକ୍ଷୀ ସହ ଏକ ସାଇକେଲ, ମୋବାଇଲ ଫୋନ, ମାରଣାସ୍ତ୍ର, ଫୋରାଡନ୍ ବିଷ ଓ କଇଁ ଫୁଲ ଜବତ ହୋଇଛି। ଗିରଫ ଆସାମୀର ନାମ ସର୍ବେଶ୍ୱର ପ୍ରଧାନ ବୋଲି ସୂଚନା ମିଳିଛି। खोर्धा जिला चिलिकारु शिव प्रशांत सामंतराय को रिपोर्ट न्यूज 10 ओडिया।